ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ବିଶ୍ୱରେ ଅଛି ଗୋଟେ ଏକ ମନ୍ତ୍ର, ଯାହାକୁ ଉଚ୍ଚାରଣ କରିବା ଦ୍ୱାରା ଶରୀର ସୁସ୍ଥ ହେବ। ଆମର ଯେକୌଣସି, ଯେମିତିକି ଆମର ସାତୋଟି ଚକ୍ର ଥାଏ, ତାକୁ ଉଜାଗର ଜାଗୃତି କରିବ ବା ଆକ୍ଟିଭ କରିବ, ଆମ ବଡ଼ିର ଶକ୍ତିକୁ ଅଧିକ ମାତ୍ରାରେ ବଢ଼େଇବ, ଆମ ଶରୀରକୁ ସୁସ୍ଥ ରଖିବ। ଆଉ ଆମର ଯଦି ମେଣ୍ଟାଲି କିମ୍ବା ଆମର କୌଣସି ଏକ ମୁଣ୍ଡ ସମସ୍ୟା ଅଛି, ସେଇ ସମସ୍ୟାକୁ ମଧ୍ୟ ସମାଧାନ କରିବ। କ'ଣ ସେଇ ମନ୍ତ୍ରଟି? ସେଇ ମନ୍ତ୍ରଟି ହେଉଛି ଓମ୍। ଆପଣମାନେ ଜାଣିଥିବେ, ଓମ୍ ମନ୍ତ୍ର ସବୁ ମନ୍ତ୍ରର ଆଗରେ ଲାଗେ, କାହିଁକିନା ସେଇ ମନ୍ତ୍ରର ଶକ୍ତି ବହୁତ ଅଧିକ। ଆଉ ତାକୁ ବାରମ୍ବାର ପ୍ରାକ୍ଟିସ୍, ମାନେ ଉଚ୍ଚାରଣ କରିବା ଦ୍ୱାରା, ଯେମିତିକି 108 ଥର କିମ୍ବା 21 ଥର, 51 ଥର, ଏଇଭଳି ଆପଣ ଯଦି ବାରମ୍ବାର ଉଚ୍ଚାରଣ କରିବେ, ଦେଖିବେ ଆପଣଙ୍କର କ'ଣ ସବୁ ଫଳ ଲାଭ ମିଳୁ, ସୁଫଳ ହେଉଛି, ସେଟା ଆପଣ ଅନୁଭବ କରିପାରିବେ। ଓମ୍ ଉଚ୍ଚାରଣ ଦ୍ୱାରା ବହୁତ ଲୋକଙ୍କର ଶାରୀରିକ ଅସୁସ୍ଥତା ସୁସ୍ଥରେ ପରିଣତ ହେଇଛି। ଏଇଟା 100% ଗ୍ୟାରେଣ୍ଟି। ଯଦି ଆପଣଙ୍କର ଶରୀର ଅସୁସ୍ଥ ହେଉଛି, ଆପଣଙ୍କର କୌଣସି ଗ୍ରହ ନକ୍ଷତ୍ର ଜାତକରେ କିଛି ଖରାପ ଅଛି, ତ ଆପଣ ବାରମ୍ବାର ବସିକି ଧ୍ୟାନ କରିକି ଓମ୍ ଉଚ୍ଚାରଣ କରନ୍ତୁ। ଧୀରେ ଧୀରେ କରନ୍ତୁ, ପୁରା ମାନେ ସ୍ଲୋଲି, ଯେମିତି ଏଇଭଳି ଓମ୍, ଏଇଭଳି ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡ ଆଉ ଆପଣଙ୍କର ଶରୀର ସବୁ ସମସ୍ୟା ଠିକ୍ ହେଇଯିବ। ଆପଣଙ୍କର ଯେକୌଣସି ଜାତକ କିମ୍ବା ଗ୍ରହ ନକ୍ଷତ୍ରର ଅସୁବିଧା ଥିବ, ତାହା ମଧ୍ୟ ଠିକ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସମସ୍ତଙ୍କ ପାଖକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।